ମଣିଷର ବିପଦ ବେଳର ବନ୍ଧୁ ଜ୍ୟୋତି, ନା ଯେମିତି କାମ ବି ସେମିତି। ଅସହାୟଙ୍କ ଜୀବନର ଆଲୋକ ହୋଇଛନ୍ତି ଜ୍ୟୋତି। କେହି ଅସୁବିଧାରେ ଥିଲେ ସାହାଯ୍ୟ ମାଗିବା ମାତ୍ରେ ସେଠାରେ ଦେବଦୂତ ସାଜି ପହଞ୍ଚି ଯାଆନ୍ତି ଜ୍ୟୋତି। ମେଡିକାଲରେ କାହାର ଜରୁରୀକାଳୀନ ରକ୍ତ ଆବଶ୍ୟକ ହେଉ ଅବା କେଉଁ ଅସହାୟ ରୋଗୀଙ୍କ ଚିକିତ୍ସା, ଖବର ପାଇବା ମାତ୍ରେ ଅଭାବ ଅସୁବିଧାରେ ଥିବା ରୋଗୀଙ୍କ ପାଇଁ ବିପଦ ବେଳର ବନ୍ଧୁ ପାଲଟି ଯାଆନ୍ତି 28 ବର୍ଷୀୟ ଯୁବକ ଜ୍ୟୋତିରଞ୍ଜନ ସାହୁ। ମେଡିକାଲରେ ବିରଳ ଓ ନେଗେଟିଭ୍ ରକ୍ତ ଆବଶ୍ୟକ କରୁଥିବା କୌଣସି ଲୋକ ଫୋନ୍ ଯୋଗେ ତାଙ୍କୁ ରକ୍ତ ସହାୟତା ମାଗିଲେ ସେ ମେଡିକାଲରେ ପହଞ୍ଚି ରକ୍ତଦାନ କରନ୍ତି। ଏଭଳି ଭାବେ ମାତ୍ର 28 ବର୍ଷ ବୟସରେ ଜ୍ୟୋତିରଞ୍ଜନ ପାଖାପାଖି 42 ଥର ରକ୍ତଦାନ କରିଥିବା କହିଛନ୍ତି। ଆବଶ୍ୟକ ଥିବା ଲୋକମାନେ ମୋତେ ଜଣାଇଲେ ସେ କଣ୍ଟାକ୍ଟ କରୁଛନ୍ତି। ମୋ କଣ୍ଟାକ୍ଟ ନମ୍ବର ଦ୍ୱାରା, ସୋସିଆଲ ମିଡ଼ିଆ ଦ୍ୱାରା ମୁଁ ଯେଉଁ ଫଟୋ ଗୁଡ଼ାକ ଛାଡ଼ିଛି, କିଛି ମୁଁ କଣ୍ଟାକ୍ଟ ନମ୍ବର ଦେଇଛି, ତାହାଦ୍ୱାରା ଲୋକମାନେ ମୋତେ କଣ୍ଟାକ୍ଟ କରୁଛନ୍ତି। ଯାହାର ଅକ୍ସିଜେନ୍ ଆବଶ୍ୟକ ମୁଁ ତାଙ୍କ ପାଖରେ ଯାଇ ପହଞ୍ଚି ଆଡ୍ରେସ୍ ଦେଲେ ତାଙ୍କ ପାଖରେ ପହଞ୍ଚି ଅକ୍ସିଜେନ୍ ସେବା ଯୋଗାଇ ଦେଉଛି। ସେ ଯେଉଁ ବ୍ଲଡ଼୍ ଦେଇଛନ୍ତି କିମ୍ବା ଯେଉଁମାନଙ୍କୁ ଅକ୍ସିଜେନ୍ ସେବା ସବୁ ଦେଉଛନ୍ତି, ସେଥିରୁ ବହୁତ ଗୁଡ଼େ ରୋଗୀ ରିକଭରି ହୋଇସାରିଛନ୍ତି ଆଉ ଏବେ ବି ବହୁତ ଚିକିତ୍ସାଧୀନ ଅଛନ୍ତି। ପୂର୍ବରୁ ରକ୍ତଦାନ ମାଧ୍ୟମରେ ଗରିବ ଅସହାୟ ରୋଗୀଙ୍କୁ ସାହାଯ୍ୟ କରି ଆସୁଥିବା ଜ୍ୟୋତିରଞ୍ଜନ ଏବେ କରୋନା କାଳରେ ଗୁରୁତର ରୋଗୀଙ୍କୁ ଅକ୍ସିଜେନ୍ ସହାୟତା ଯୋଗାଇ ଆସୁଛନ୍ତି। ବର୍ତ୍ତମାନ ସୁଦ୍ଧା ପ୍ରାୟ 20 ଜଣ ଗୁରୁତର କରୋନା ରୋଗୀଙ୍କୁ ଅକ୍ସିଜେନ୍ ଯୋଗାଇ ଜ୍ୟୋତିରଞ୍ଜନ ଲୋକଙ୍କ ବିପଦ ବେଳର ବନ୍ଧୁ ପାଲଟିଛନ୍ତି। ତେବେ ସୋସିଆଲ ମିଡିଆରୁ ଜ୍ୟୋତିଙ୍କ ଅକ୍ସିଜେନ୍ ସେବା ବିଷୟରେ ଜାଣି ତାଙ୍କୁ ସାହାଯ୍ୟ ମାଗିଥିଲେ ନୟାଗଡ଼ର ଜଣେ ସ୍ଥାନୀୟ ବାସିନ୍ଦା ସୁବ୍ରତ କୁମାର ଜାନି। ତେବେ ଜ୍ୟୋତିଙ୍କ ସାହାଯ୍ୟ ପାଇଁ 1 ମାସ ଧରି ଗୁରୁତର ଭାବେ ଅସୁସ୍ଥ ଥିବା ସୁବ୍ରତଙ୍କ ମା ଏବେ ଆରୋଗ୍ୟ ଲାଭ କରିଥିବା ସେ କହିଛନ୍ତି। ମାଆଙ୍କର ଦେହ ଏମିତି ଖରାପ, ବହୁତ ସିରିୟସ୍ କ୍ରିଟିକାଲ, ବହୁତ ଅକ୍ସିଜେନ୍ 90 ତଳକୁ ଖସିଯାଉଛି। ତ ତାଙ୍କୁ କଣ୍ଟାକ୍ଟ କରି ଭାଇଙ୍କୁ କହିଲି, ଭାଇ ଟିକେ ଅକ୍ସିଜେନ୍ ବହୁତ ମାନେ 20-25 ଦିନ ଖଣ୍ଡେ ଯାହା ହେଲେ କଣ୍ଟିନ୍ୟୁସ୍ ଡକ୍ଟର ଲାଗିବ। ତ ଭାଇ କହିଲେ, ହଁ ମୁଁ ବ୍ୟବସ୍ଥା କରୁଛି, ମୁଁ ନେବି। ତାହେଲେ ବହୁତ ମାନେ ଇଲୁ ଭାଇ ବହୁ ରାତି ଅଧରେ ବି ଆଣିକି ବହୁତ ସାହାଯ୍ୟ କରୁଛନ୍ତି। ମୁଁ ତ ପ୍ରାୟ ବ୍ଲଡ଼୍ ବ୍ୟାଙ୍କ ହସ୍ପିଟାଲ ଯାଏ, ସେ ବ୍ଲଡ଼୍ ବ୍ୟାଙ୍କରେ ମୁଁ ଦେଖେ ଯେତିକି ବିଭିନ୍ନ ସମୟରେ ଆସି ପେସେଣ୍ଟମାନଙ୍କୁ ସିଧାସଳଖ ଦିଅନ୍ତି। କ୍ୟାନ୍ସର ପେସେଣ୍ଟ, ଆମର ଥାଲାସେମିଆ, ସିକିଲି ପିଲାଙ୍କୁ ତାଙ୍କର ଓ ନେଗେଟିଭ୍ ବ୍ଲଡ଼୍, ତେଣୁ ବହୁତ ଥର ଦେଇଛନ୍ତି, ତେଣୁ ଏଇଟା ପ୍ରଶଂସନୀୟ କାର୍ଯ୍ୟ। ପିଲାବେଳୁ ସମାଜ ମନସ୍କ ଥିବା ଜ୍ୟୋତିରଞ୍ଜନ ଦୀର୍ଘ 4 ବର୍ଷ ଧରି ଏଭଳି ଅସୁବିଧା ଓ ଅସହାୟ ଅବସ୍ଥାରେ ଥିବା ରୋଗୀଙ୍କ ପାଇଁ ବିପଦ ବେଳର ବନ୍ଧୁ ପାଲଟିଥିବା ବେଳେ କରୋନା କାଳରେ ଜ୍ୟୋତିରଞ୍ଜନ ଏହି ପଦାନ୍ୟତା ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛି। ନୟାଗଡ଼ରୁ କ୍ୟାମେରା ପର୍ସନ ବିଶ୍ୱନାଥ ବେହେରାଙ୍କ ସହ ଶିବରାମ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।